ଆଜି ହେଉଛି ହିରୋ ରାଜବୀରଙ୍କର ମାଆଙ୍କ ଜନ୍ମଦିନ। ତେବେ ନୂଆ ବହୁ ଧାରାବାହିକରେ ଜଗଜିତ ପାଲଙ୍କୁ ଆପଣମାନେ ଅଭିନୟ କରିଥିବାର ଦେଖିଥିବେ। ତାପରେ ପରେ ଏବେ ବନ୍ଧନୀୟ ଜନ୍ମଜନ୍ମରେ ଏବେ ସୁନ୍ଦର ଅଭିନୟ କରି ଲୋକମାନଙ୍କ ମନକୁ ଜିଣୁଛନ୍ତି ରାଜବୀର ଭୂମିକାରେ ଜଗଜିତ ପାଲ। ତେବେ ଆଜି ଥିଲା ତାଙ୍କ ମାଆଙ୍କର ଜନ୍ମଦିନ। କାଲି ରାତି ଅଧରେ ମାଆଙ୍କ ଜନ୍ମଦିନ ବେଶ ଧୁମ୍ଧାମ୍ରେ ପାଳନ କରିଛନ୍ତି ରାଜବୀର ଏବଂ ପରିବାର ଲୋକ। ତେବେ କ'ଣ ମାଆଙ୍କୁ ଗିଫ୍ଟ ଦେଲେ ରାଜବୀର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଜଗଜିତଙ୍କ ମାଆଙ୍କୁ ସେ ବହୁତ ଭଲ ପାଆନ୍ତି ଏବଂ ମାଆଙ୍କ ପାଇଁ ସେ ଆଣିଥିଲେ ଏଭଳି କିଛି ଗିଫ୍ଟ। ଏକ କୁନି କେକ୍ ଆଣି ମାଆଙ୍କ ବାର୍ଥଡେ ସେଲିବ୍ରେସନ୍ କରିଥିଲେ ରାଜବୀର। ତାଙ୍କ କେକ୍ରେ ଥିଲା ପ୍ରେମ, କାହିଁକିନା ରାଜବୀରଙ୍କ କେକ୍ ଅବଶ୍ୟ ଛୋଟ ହୋଇପାରେ କିନ୍ତୁ ତା ଦେହରେ ଥିଲା ଭଲ ପାଇବାର ପ୍ରତୀକ। ତାଙ୍କ ମାଆ ହେଉଛନ୍ତି ତାଙ୍କ ଦୁନିଆ ଏବଂ ତାଙ୍କ ମାଆଙ୍କ ପାଇଁ ସେ କିଛି ବି କରିପାରେ, ଏଭଳି କିଛି ଟ୍ୟାଗ୍ଲାଇନ୍ ଦେଇ ଫଟୋ ପୋଷ୍ଟ କରିଥିଲେ ରାଜବୀର। ରାଜବୀରଙ୍କର ପ୍ରକୃତ ନାମ ହେଉଛି ଜଗଜିତ ଏବଂ ମାଆଙ୍କ ସହିତ ଖୁବ୍ ସୁନ୍ଦର ଅନୁଭୂତି ସେୟାର କରିଥିଲେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ। ମାଆଙ୍କ ଜନ୍ମଦିନ ସେ ଖୁବ୍ ଧୁମ୍ଧାମ୍ରେ ବାପା ଭଉଣୀଙ୍କ ସହିତ ସେଲିବ୍ରେସନ୍ କରିଥିବାର ନଜର ଆସିଥିଲେ। ଜଗଜିତ ପାଲ ଆଗରୁ ଅନେକ ସିରିଏଲ୍ ସହିତ ଅନେକ ଫିଲ୍ମରେ ମଧ୍ୟ ନଜର ଆସିଛନ୍ତି। ଏବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ବନ୍ଧନ ଏ ଜନ୍ମଜନ୍ମରେ ଅଭିନୟର ଯାଦୁକରୀ ଦେଖାଉଛନ୍ତି। ତେବେ ଜଗଜିତଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେବା ସହିତ ଜଗଜିତଙ୍କ ମାଆଙ୍କୁ ଆମ ତରଫରୁ ହାପି ବର୍ଥଡେ।